ହ୍ୟାଲୋ ମାଇ ଡିୟର୍ ଷ୍ଟୁଡେଣ୍ଟ, ସୁଜ୍ୟୋତି କୋଚିଂ କ୍ଲାସେସ୍ର ଆଉ ଏକ ନୂଆ ଭିଡ଼ିଓକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆମେମାନେ ଗଣିତକୁ, ଆମେ ଅନ୍ୟ ସବୁ ସବଜେକ୍ଟକୁ ଆମେ କ'ଣ କରିପାରନ୍ତି ନା ଘୋଷିକିନା ମନେ ରଖିପାରନ୍ତି। କିନ୍ତୁ ଗଣିତ ହେଉଛି ଗୋଟେ ଏମିତି ବିଷୟ, ଯାହାକୁ କି ବୁଝିଗଲେ ବହୁତ ହି ସହଜ ଲାଗେ। ଆଉ ଏଇ ବୁଝିବାଟା ଯଦି ଭଲ ଭାବରେ ନ ହୁଏ, ତାହେଲେ ପିଲାମାନେ ସବୁବେଳ ପାଇଁ ଗଣିତକୁ ଡରୁଥାନ୍ତି, ହଁ କି ନାହିଁ ରେ? ତାହେଲେ ଆମେ ଯେଉଁ ଛୋଟବେଳେ ଯେଉଁ ମାନସାଙ୍କ ଯେଉଁ ସବୁ ପଢ଼ିଥିଲେ, ତାକୁ ଆମେ ଆଜି କିଛି ଛୋଟ ଛୋଟ ଜିନିଷ ଜାଣିବା, ଯେଉଁଟାକି ଆମମାନଙ୍କୁ ଆଗକୁ ବହୁତ ହି ସାହାଯ୍ୟ ହେବ। ବୁଝିପାରିଲ? ଆଚ୍ଛା ଦେଖ, ତାହେଲେ ଆଜି ଆମେ 1 ନମ୍ବରରେ ଗୋଟେ କୋଶ୍ଚିନ୍ ଦେଇଛି, ଦେଖ। ଗୋଟିଏ ପଡ଼ିଆରେ ଚାରୋଟି ଗାଈ ଓ ଚାରୋଟି ଛେଳି ଚରୁଥିଲେ। ତେବେ ଗାଈ ଓ ଛେଳିର ଗୋଡ଼ ସଂଖ୍ୟା କେତେ? ହଁ କି ନାହିଁ? ତାହେଲେ ଆମେ କ'ଣ କରିବା ନା ପ୍ରଥମେ ଗୋଟିଏ ଗାଈର ଗୋଡ଼ ସଂଖ୍ୟା କେତେ ବାହାର କରିବା, ତାପରେ ଚାରୋଟି ଗାଈର ଗୋଡ଼ ସଂଖ୍ୟା ବାହାର କରିବା, ତାପରେ ଗୋଟିଏ ଛେଳିର ଗୋଡ଼ ସଂଖ୍ୟା ବାହାର କରିବା, ତାପରେ ଚାରୋଟି ଛେଳିର ଗୋଡ଼ ସଂଖ୍ୟା ବାହାର କରିବା। ତାପରେ ସେ କ'ଣ ପଚାରିଛି? ଗାଈ ଓ ଛେଳିର ଉଭୟଙ୍କର ମୋଟ ଗୋଡ଼ ସଂଖ୍ୟା କେତେ? ତାହେଲେ କ'ଣ କରିବା ନା ଗାଈ ଓ ଛେଳିର ଗୋଡ଼ ସଂଖ୍ୟାକୁ ମିଶାଇ ଦେବା। ବୁଝିପାରିଲ? ତାହେଲେ ଏଠି ଆମେ କ'ଣ କରିବା ନା 1 ନମ୍ବର ଦେଖ, ମୁଁ ଲେଖୁଛି ନା ପ୍ରଥମେ ଗୋଟିଏ ଗାଈର ଗୋଡ଼ ସଂଖ୍ୟା ବାହାର କରିବା। ଦେଖ, ଗୋଟିଏ ଗାଈର ଗୋଡ଼ ସଂଖ୍ୟା ସମାନ ଚାରୋଟି, ହଁ କି ନାହିଁ? ଗୋଟେ ଗାଈର ଗୋଡ଼ କେତୋଟି? ଚାରୋଟି ନା ଦୁଇଟିରେ? କେତେଟା ତାଙ୍କର? ଚାରୋଟି। ବୁଝିପାରିଲ? ତେବେ କୋଶ୍ଚିନ୍ରେ ପଚାରୁଛି ଚାରୋଟି ଗାଈର। ତେବେ ଚାରୋଟି ଗାଈର ଗୋଡ଼ ସଂଖ୍ୟା ସମାନ କେତେ ହେଲା? 4 ଗୁଣନ 4 ହେଲା କି ନାହିଁ? ଗୋଟିଏ ଗାଈର ଯଦି ଗୋଡ଼ ସଂଖ୍ୟା ଯଦି 4 ହେଲା, ତେବେ ଚାରୋଟି ଗାଈର ଗୋଡ଼ ସଂଖ୍ୟା କେତେ ହେଲା? 4 ଚଉ 16ଟି, ହଁ କି ନାହିଁ? ତାପରେ କ'ଣ ପଚାରିଛି ନା ଚାରୋଟି ଛେଳିର ଗୋଡ଼। ତାହେଲେ ଆମେ ବାହାର କରିବା। ଗୋଟିଏ ଛେଳିର ଗୋଡ଼ ସଂଖ୍ୟା ସମାନ ଚାରୋଟି, ହଁ ନା ନାହିଁ? ତେବେ ଚାରୋଟି ଛେଳିର ପଚାରିଛି ସେଠି ଦେଖ ଉପରେ। ତେବେ ଚାରୋଟି ଛେଳିର ଗୋଡ଼ ସଂଖ୍ୟା ସମାନ 4 ଗୁଣନ 4 କେତେ ହେଲା? 16ଟି, ହଁ ନା ନାହିଁ? ତେବେ ଚାରୋଟି ଗାଈ ଓ ଚାରୋଟି ଛେଳିର ମୋଟ ଗୋଡ଼ ସଂଖ୍ୟା ସମାନ 16 ମିଶାଣ 16 କେତେ ହେଲା? 6 6 12ରୁ 2 ରଖିନେଲା 1, 1 1 2 1 3, 32ଟି। ଅତଏବ ତେବେ ଗାଈ ଓ ଛେଳିର ମୋଟ ଗୋଡ଼ ସଂଖ୍ୟା କେତେ? 32। ବୁଝିପାରିଲ? ଆଚ୍ଛା, ସେଇଭଳିଆ ହିସାବରେ ଆମେମାନେ ଏବେ 2 ନମ୍ବର କରିବା। 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ। ଗୋଟିଏ କଲମର ଦାମ ଯଦି 15 ଟଙ୍କା ହୁଏ, ତେବେ 1 ଡର୍ଜନ କଲମର ଦାମ କେତେ ହେଲା? ପ୍ରାୟତଃ ପିଲାମାନେ ଏଠି କ'ଣ ଭୁଲ କରନ୍ତି ନା ଗୋଟିଏ କଲମର ଦାମ ଯଦି 15 ଟଙ୍କା ହେଲା, ତେବେ 1 ଡର୍ଜନ, 1 ଡର୍ଜନ ମାନେ ସେମାନେ 1 ବୋଲି ହିଁ ଭାବନ୍ତି। କ'ଣ କରିବେ ନା 15ରେ 1କୁ ଗୁଣିଦେବେ, କ'ଣ ନା 15। ବୁଝିପାରିଲ କି ନାହିଁ? କିନ୍ତୁ ଏଠି ସେ କ'ଣ ପଚାରିଛି? 1 ଡର୍ଜନ। 1 ଡର୍ଜନ ମାନେ କେତେଟା? 12ଟା। ବୁଝିପାରିଲ? ତାହେଲେ କ'ଣ କରିବ ନା 15ରେ 12କୁ ଗୁଣିବ, ଏକକୁ ନୁହେଁ। ତେବେ ଗୋଟିଏ କଲମର ଦାମ 15 ଟଙ୍କା। ତଳେ ତେବେ ଲେଖିବ କ'ଣ ନା ଏକ ଡର୍ଜନ ସମାନ କେତେ? 12ଟି। ତେବେ 12ଟି କଲମର ଦାମ ସମାନ 15 ଗୁଣନ 12। ହେଲା କି ନାହିଁ? ତାକୁ ତୁମମାନେ ରଫଲି ବି ଗୁଣି ପାରିବ, ଯେମିତିକି ଏଇଭଳିଆ। ଦୁଇ ପଞ୍ଚା 10ରୁ ଶୂନ ରଖିନେଲା ଏକ, ଦୁଇକେ ଦୁଇ ଏକ ତିନି, ଏକ ପଞ୍ଚା ପାଞ୍ଚ, ଏକକେ ଏକ। ତାହେଲେ କେତେ ହେଲା? 5 3 8, 180। ତେବେ ଏକ ଡଜନ ବା 12ଟି କଲମର ଦାମ କେତେ ହେଲା? 180। ଅତଏବ ଏକ ଡଜନ କଲମର ଦାମ 180 ଟଙ୍କା। ବୁଝିପାରିଲ? ଏବେ ଯଦି ତୁମମାନଙ୍କୁ ମୋର ଗଣିତର ଏଇ ଯେଉଁ ଛୋଟ ଛୋଟ ପ୍ରଶ୍ନ ଉତ୍ତର ଯଦି ତୁମମାନଙ୍କୁ ବୁଝିପାରୁଛ, ତୁମମାନଙ୍କର ଯଦି କିଛି ଦରକାରରେ ଆସୁଛି, ତାହେଲେ ତୁମେମାନେ ମୋତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଏବଂ କମେଣ୍ଟ ନିହାତି ରୂପରେ କରିବ, ଯାହାଦ୍ୱାରା କି ମୁଁ ଜାଣିପାରିବି କି ତୁମମାନଙ୍କୁ ମୋର ପଢ଼େଇବାଟା ବୁଝିପାରୁଛ କିମ୍ବା ମୋ ପଢ଼ଉଥିବା ଭିଡ଼ିଓଟି ତୁମମାନଙ୍କର କିଛି ଉପକାରରେ ଆସିପାରୁଛି। ତାହେଲେ ମୁଁ ଆହୁରି ଅଧିକ ଭଲ ଭଲ ଭିଡ଼ିଓ ଏମିତି ଛାଡ଼ିପାରିବି। ଜୟ ଜଗନ୍ନାଥ।